ସ୍ନାନକୁ ସାଧାରଣରେ ଏକ ପବିତ୍ର କାର୍ଯ୍ୟ ରୂପେ ଗ୍ରହଣ କରାଯାଏ। କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ସ୍ନାନ ନିହାତି କରିବା ଉଚିତ। ସ୍ନାନ ବିଷୟରେ ଚାଲନ୍ତୁ ଜାଣିବା କିଛି ରୋଚକ ତଥ୍ୟ। ଆୟୁର୍ବେଦରେ ମହର୍ଷି ବାଗ୍ଭଟ ସ୍ନାନ ବିଷୟରେ ବର୍ଣ୍ଣନା କରିଛନ୍ତି। ସ୍ନାନର ଗୁରୁତ୍ୱ ବୁଝାଇବାକୁ ଯାଇ କହିଛନ୍ତି, ଏହାଦ୍ୱାରା ଆମର ଜଠରାଗ୍ନି ବୃଦ୍ଧି ହୋଇଥାଏ, ଫଳରେ ଆମକୁ ଭୋକ ଲାଗେ। ସ୍ନାନ କରିବା ପରେ ଆମ ଶରୀରର ସମସ୍ତ ଧାତୁ ଅର୍ଥାତ୍ ରକ୍ତ, ମାଂସ, ଶୁକ୍ର ଇତ୍ୟାଦି ସତେଜ ହୁଏ, ଫଳରେ ଆମର ଆୟୁ ବଳ ବୃଦ୍ଧି ହୋଇଥାଏ। ଏହାଛଡ଼ା ଶରୀରର ମଇଳାକୁ ନଷ୍ଟ କରିଥାଏ, ଆମର ହୃଦୟକୁ ସ୍ନାନ ସତେଜ କରିଥାଏ। କିନ୍ତୁ ଅନେକ ଅବସ୍ଥାରେ ସ୍ନାନକୁ ବାରଣ କରାଯାଇଛି। ଆଖି, ମୁଖ ଓ କର୍ଣ୍ଣ ରୋଗରେ ସ୍ନାନକୁ ନିଷେଧ କରାଯାଇଛି। ଏହାଛଡ଼ା ଅତିସାର, ଜ୍ୱର, ଅଜୀର୍ଣ୍ଣ ଓ ପ୍ରତିଶାୟ ଭଳି ରୋଗରେ ସ୍ନାନକୁ ବାରଣ କରାଯାଇଛି। ଏବଂ ସର୍ବଶେଷରେ ଭୋଜନ ପରେ କେବେ ବି ଆମେ ସ୍ନାନ କରିବା ଉଚିତ ନୁହେଁ।